Good morning everyone. ଆମେ ଆଜି ଦେଖିବା ଯେ ଆମେ ଯେଉଁ ଅପକମିଂ ଆମର ସଣ୍ଡେ ଦିନ ଅଛି ଅନଲାଇନ୍ ଟେଷ୍ଟ କିମ୍ବା ଇନ୍ ଫ୍ୟୁଚରରେ ବି ଆମର ଏଇ ଅନଲାଇନ୍ ଟେଷ୍ଟ ମାନେ କିପରି ଆମେ ମାନେ ଟେଷ୍ଟ ଆଟେଣ୍ଡ କରିବା, ସେଇଟା ବେଶୀ ମାନେ ବହୁତ ନେସେସରି, ଆମେ ଜାଣିବା ନିହାତି ଆବଶ୍ୟକ। ତେଣୁ ମାନେ ଆମେ ଦେଖିଦେବା ଯେ କିପରି ଟେଷ୍ଟକୁ ଅନଲାଇନଲି ଆମେ ଦେଇପାରିବା। ଯେହେତୁ ଆମର ସଣ୍ଡେ ଦିନ ଏକ୍ଜାମ୍ ରହୁଛି, ତେଣୁ କାଲି ସମସ୍ତଙ୍କ ପାଇଁ, ପ୍ରତି ବ୍ୟାଚ୍ ପାଇଁ ଗୋଟେ ମକ୍ ଟେଷ୍ଟ ଆରେଞ୍ଜମେଣ୍ଟ କରାଯିବ। ସମସ୍ତେ ଭିଡ଼ିଓଟିକୁ ଥର ଭାବେ ଦେଖିନେବେ, ଦେନ୍ ମକ୍ ଟେଷ୍ଟ ଆଟେଣ୍ଡ କଲା ପରେ ଜାଣିବେ ଯେ ଟେଷ୍ଟର ପ୍ରୋସିଜର କ'ଣ, କେମିତି ପ୍ରୋସେସ୍ ହେଉଛି। ତେବେ ବର୍ତ୍ତମାନ ଆମେ ଦେଖିଦେବା। ଏଇଟା ଆମେ ବର୍ତ୍ତମାନ ହୋମ୍ ପେଜ୍ରେ ଅଛେ। ଆଉ ଯେତେବେଳେ ଟେଷ୍ଟ ଆସାଇନ୍ ହେଇଥିବ, ସମସ୍ତଙ୍କୁ ମେ ବି ନୋଟିଫିକେସନ୍ ଭାବେ ନିହାତି ମାନେ ନିହାତି ଯିବ। କିନ୍ତୁ ଆମର ମେନ୍ କାମ ଆମେ ଦେଖିଦେବା। ପ୍ରଥମେ ଯିବା ବ୍ୟାଚେସ୍। ତଳ ଲାଇନ୍ରେ ଯେଉଁ ଆରୋ ଅଛି ବ୍ୟାଚେସ୍, ବ୍ୟାଚେସ୍କୁ ଯିବା। ଯେ ମାନେ ଯେହେତୁ ଏଇଟା ଡେମୋ ଗୋଟେ ୟୁଜର୍ ଗୋଟେ, ତେଣୁ ସବୁତିକ ଅଛି, ଆକାଉଣ୍ଟ ଅଛି, ସରି ସରି, ସବୁତିକ ବ୍ୟାଚେସ୍ ଶୋ କରୁଛି। ତେବେ କିନ୍ତୁ ଆମେ ମାନେ ନିଜ ନିଜର ବ୍ୟାଚେସ୍, ଯେଉଁ ଯେଉଁ ପିଲାଙ୍କର ଯେଉଁ ଯେଉଁ ଶ୍ରେଣୀ କି ଯେଉଁ ଯେଉଁ କ୍ଲାସ୍, ତାଙ୍କର ସେଇ ବ୍ୟାଚ୍ରେ ହିଁ ଶୋ କରିବ, ସେଇ ବ୍ୟାଚ୍ ହିଁ ଶୋ କରୁଥିବ। ସିମ୍ପଲ୍ ବ୍ୟାଚେସ୍କୁ ଗଲେ ଏଠି ଉପରେ ଲେଖା ହେଇଥିବ ଟେଷ୍ଟ। ଟେଷ୍ଟ ଟେଷ୍ଟରେ ଅଛି, ଦେଖନ୍ତୁ, ଗୋଟେ ଅଛି, ଆମେ ଦେଖିବା ସେକେଣ୍ଡ ନମ୍ବର ଅଛି upcoming mock test. Upcoming mock test ମାନେ ତା'ର ଟାଇମ୍ ବି ଦେଖାଯାଉଛି, ଆପଣ ଦେଖିଦିଅନ୍ତୁ। 2026-5 11ଟା 06 ପିଏମ୍ରୁ 11ଟା 21 PM, 10 minute, 15 minute ଯାହା ବି ଟାଇମ୍ ଅଛି। ସେଠି ଏଇଟା ଅପକମିଂ ଦେଖାଉଛି, ମାନେ କ'ଣ ଆମକୁ ଆଗକୁ ଅଛି। ଦେନ୍ ଆମେ ବର୍ତ୍ତମାନ ଦେଖିବା ଯେ ଆମର ଟେଷ୍ଟର ଗାଇଡ଼ଲାଇନ୍ କ'ଣ ରହିବ। ଗାଇଡ଼ଲାଇନ୍ ହେଉଛି, ଯେହେତୁ ଏଇଟା ମକ୍ ଟେଷ୍ଟ ବା ଅନଲାଇନ୍ ଟେଷ୍ଟ, ତେଣୁ ସବୁ ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ଆମର କାଇଣ୍ଡଲି ରିକ୍ୱେଷ୍ଟ ରହିବ ଯେ କେହି ବି ମାନେ ମତଲବ କେହି ବି ପିଲାଙ୍କୁ ଡାଇରେକ୍ଟ ଆନ୍ସର୍ ବତେଇବେ ନାହିଁ। ଆପଣଙ୍କ ପିଲାଙ୍କ ଭବିଷ୍ୟତ ଆପଣଙ୍କ ହାତରେ। ତେଣୁ ଗୋଟେ ପୁଣି ଗୋଟେ ଫର୍ଦର ରିକ୍ୱେଷ୍ଟ ରହିବ। ହଁ, ମନେକର ଆପଣ ବତେଇଦେଲେ, ପିଲା ରଖିଦେବ। ମାନେ ଏଇ ମକ୍ ଟେଷ୍ଟଟା କ'ଣ, ମାନେ ଗୋଟେ ଯାହା ଟ୍ରାଏଲ୍ ବେସିସ୍ରେ ଟେଷ୍ଟ, ପିଲା ରଖିଦେବ, ମନେକର 30, ସରି, 90% ରଖିଦେବ, ସେ କ'ଣ ଭ୍ୟାଲ୍ୟୁ ରହିଲା? ଯିଏ ଯଦି ଆପଣ ଗୋଟେ ସଚେତନ ଅଭିଭାବକ, ତେଣୁ ଆପଣ ନିଜେ ଏମ୍ଫାସାଇଜ୍ କରିବେ ଯେ ମୋ ପିଲା କେତେ ମାର୍କ ରଖୁଛି। ତ ତେଣୁ ଗୋଟେ କାଇଣ୍ଡଲି ଆପଣଙ୍କୁ ଅନୁରୋଧ, ପ୍ରଥମଠୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲାଙ୍କ ଯେହେତୁ ଏକ୍ଜାମ୍ ହେବ, ଯେହେତୁ ଛୋଟ ପିଲାମାନଙ୍କ ପାଇଁ ଏକ୍ଜାମ୍ଟା ଏତେ ନେସେସରି ନୁହେଁ ଅନଲାଇନ୍, କିନ୍ତୁ ଯେହେତୁ ଆମେ 2 ମାସ ଧରି ପାଠ ପଢ଼େଇଛୁ, ପିଲାର କ'ଣ ପ୍ରୋଗ୍ରେସ୍ କଲା ନା ନାହିଁ, ପିଲା ପଢ଼ୁଛି ନା ନାହିଁ, ଆମର ଏକାନ୍ତ କାମ୍ୟ ହେଲା ପିଲା କେମିତି ଘରେ ପାଠ ପଢ଼ନ୍ତୁ। ଆଜିକା ଡେଟ୍ ହେଉଛି କମ୍ପିଟିସନ୍ ଡେଟ୍। ଗୋଟେ ପିଲା ଯଦି ଫାଷ୍ଟରୁ ତା ବେସମେଣ୍ଟ ଷ୍ଟ୍ରଙ୍ଗ ନ କରିବ, ସେ ଇନ୍ ଫ୍ୟୁଚର୍ ଫର୍ଦର କମ୍ପଲସରି ହଇରାଣ ହେବାଟା ସୁନିଶ୍ଚିତ। କାରଣ ଦେଖନ୍ତୁ, ଗୋଟେ ଗୋଟେ ସିଟ୍ ପାଇଁ ମାନେ କେତେ ବର୍ତ୍ତମାନ କମ୍ପିଟିସନ୍ ମାର୍କେଟ ହେଇଗଲାଣି। ତେଣୁ ଆମେ ବର୍ତ୍ତମାନ ଦେଖିଦେବା ଯେ ମାନେ ସେ ଆମର ଗାଇଡ଼ଲାଇନ୍ ରହିବ ଯେ ପିଲାମାନଙ୍କୁ, ପ୍ୟାରେଣ୍ଟସ୍ମାନଙ୍କୁ ଅନୁରୋଧ, କେହି ଡାଇରେକ୍ଟ ଆନ୍ସର୍ ପିଲାଙ୍କୁ କହିବେନି। ପିଲା ମନେକର ପଢ଼ିପାରୁନି କୋଶ୍ଚିନ୍, ତାକୁ ସାହାଯ୍ୟ କରିବେ କି ପିଲା ଟାଇପ୍ କରିପାରୁନି ତ ଆପଣ ହେଲ୍ପ କରିପାରିବେ କି ଆପଣ ଦେଖୁଛି ମାନେ ମାନେ ଏକରେ ତ ଆମେ କେହି ଦେଖିବାର ନାହିଁ। ତେଣୁ ନିଜ ପିଲାଙ୍କ ଭବିଷ୍ୟତ ନିଜ ହାତରେ। ଆପଣ କାଇଣ୍ଡଲି, ଆପଣଙ୍କୁ ଏଗେନ୍ ଆପଣଙ୍କୁ ରିକ୍ୱେଷ୍ଟ ଯେ ପ୍ଲିଜ୍ ପିଲାଙ୍କୁ ଡାଇରେକ୍ଟ ଆନ୍ସର୍ କେହି ବତେଇବେ ନାହିଁ। ପିଲାଙ୍କୁ ଗାଇଡ଼ କରିବେ ଯେ ବାବାରେ, ଏଇଠି କୋଶ୍ଚିନ୍ଟା ହେଉଛି ଏଇଆ, ଆନ୍ସର୍ଟା କ'ଣ ତୁ ନିଜେ କହ, ତୁ ନିଜେ କହ। ଆପଣ ତାକୁ ଫିଲ୍ଅପ୍ କରିଦେଇପାରିବେ, ଏଇଆ ଆପଣଙ୍କୁ ପିଲାଙ୍କୁ ସାହାଯ୍ୟ କରିପାରିବେ। ତା ମାନେ ନୁହଁ ଯେ ଆପଣ ବସିକି ଦେଖିଦେଲେ କି ଇଏ କରିଦେଲେ। ଆଉ ଗୋଟେ ବି ଛୋଟ ରିକ୍ୱେଷ୍ଟ, ପିଲାମାନେ ଯେହେତୁ ଛୋଟ ପିଲା, ସେ ଚିଟ୍ କରିବା ପାଇଁ ଟ୍ରାଏ କରିବେ, ଏଇଟା କମ୍ପଲସରି କଥା, ଜେନେରାଲ କଥା ଏଇଟା। ତେଣୁ ଆପଣଙ୍କୁ ରିକ୍ୱେଷ୍ଟ, ସେ ପିଲାମାନଙ୍କୁ ଚିଟ୍ କରିବାକୁ ବି ମାନେ ବାଧା ଦେବେ। ପିଲା, ଆପଣ ଜାଣନ୍ତୁ ପିଲା କେତେ ମାର୍କ ରଖିଲା ଘରେ ପାଠ ପଢ଼ିକି, ଅନଲାଇନରେ କି ଫୋନ୍ରୁ କ'ଣ, ଅନଲାଇନ୍ ଟେଷ୍ଟ ଯେଉଁ ଆମର ଜୁମ୍ କ୍ଲାସ୍ ରହୁଥିଲା, ପିଲା କ'ଣ କେତେ ବାଟ, ତା ଷ୍ଟାଟସ୍ କ'ଣ ଷ୍ଟଡ଼ିର, ତା ସେଇଟା ଆପଣ ଚେକ୍ କରିବା ପାଇଁ ପିଲାଙ୍କୁ ଗାଇଡ଼ କରିପାରିବେ। ଆଉ ପିଲାମାନଙ୍କୁ ବି ଅନୁରୋଧ, ପିଲାମାନେ ଯଦି ବି ଏ ଭିଡ଼ିଓ ଦେଖୁଛ, ତ କାଇଣ୍ଡଲି ଗୋଟେ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି, କେହି ଚିଟ୍ କରିବେ ନାହିଁ। ଦେନ୍ ସେକେଣ୍ଡ ଅପସନ୍, ସେକେଣ୍ଡ ଜିନିଷ ହେଉଛି ଟେଷ୍ଟର ସେକେଣ୍ଡ ରୁଲ୍ ହେଉଛି ମାନେ ଆମେ ବ୍ୟାକ୍ କଲେ ଟେଷ୍ଟ କଟିଯିବ, ଏଇଟା ମାନେ ସୁନିଶ୍ଚିତ କଥା। ତେଣୁ ସମସ୍ତେ ସେଇ ଯେଉଁ ଯେତିକ ମାନେ ସଣ୍ଡେ ଦିନ କେତେ ମାର୍କର ଏକ୍ଜାମ୍? 40 ମାର୍କର। ୱାନ୍ ଆୱାର ଟାଇମ୍ ଅଛି। ୱାନ୍ ଆୱାର ଟାଇମ୍ ମାନେ ଆପ୍ରୋକ୍ସିମେଟଲି ପିଲାଙ୍କର ଓଏମ୍ଆର୍ ବେସ୍ କୋଶ୍ଚିନ୍, ମାନେ ପିଲା 30-40 ମିନିଟ୍ସରେ ସରିଯିବ। ଯେହେତୁ ଫାର୍ଷ୍ଟ ଟାଇମ୍ ଆମେ କରୁଛୁ, ତେଣୁ ୱାନ୍ ଆୱାର ଟାଇମ୍ ସେଡ୍ୟୁଲ୍ କରିଛୁ। ତ ତେଣୁ କାଇଣ୍ଡଲି ରିକ୍ୱେଷ୍ଟ, କେହି ବ୍ୟାକ୍ କରିବେ ନାହିଁ। ବ୍ୟାକ୍ କଲେ କଟିଯିବ, ପୁଣି ଆପଣ ହଇରାଣ ହେବେ, ପୁଣି ସେ ଟେଷ୍ଟ ଆଉଥରେ ଆପଣଙ୍କୁ ଆଲର୍ଟ କରାଯାଇପାରିବ ନାହିଁ। ଏଇଟା ପୁରା ସ୍ୱତଃସିଦ୍ଧ କଥା। ଦେନ୍ କାଲି ଯେଉଁ ଆମର ମାନେ ଜିନିଷ କ'ଣ, କାଲି କାଲି ଯେଉଁ ମକ୍ ଟେଷ୍ଟ ହେବ, ଆପଣ କାଲି ହିଁ ଥର କରିନେବେ ଯେ ମୋ ଟେଷ୍ଟ ଆସୁଛି ନା ନାହିଁ। ଟେଷ୍ଟଟା ଯେଉଁ ଆଟେଣ୍ଡ କଲେ ଦେଖିବେ ଯେ ଟେଷ୍ଟର ଅସୁବିଧା କେଉଁଠି କେଉଁଠି ରହୁଛି। କାଲି ଥରୋ ହେଇଯିବେ, ଦେନ୍ ସଣ୍ଡେକୁ ଆଉ କିଛି ଥରୋ ହେବାକୁ ନଥିବ। ସଣ୍ଡେ ଦିନ ଆପଣ ଡାଇରେକ୍ଟ ଏକ୍ଜାମ୍ ହିଁ ଦେଲେ। ଦେନ୍ ଆମେ ଆଉ ଗୋଟେ ନେସେସରୀ ଟପିକ୍ ହେଉଛି ଯେ କେହି ବ୍ୟାକ୍ କରିବେ ନାହିଁ। ବ୍ୟାକ୍ କଲେ କଟିଯିବାର ସମ୍ଭାବନା ଅଛି ଆଉ ପୁନଶ୍ଚ ତାକୁ ଆମେ ଆଡ଼୍ ବି କରିପାରିବୁନି। ଆଣ୍ଡ ସେକେଣ୍ଡ ଜିନିଷ ହେଉଛି, ଟେଷ୍ଟ ସରୁ ସରୁ ଆପଣଙ୍କୁ ରେଜଲ୍ଟ ପହଞ୍ଚିବ। ଆପଣ କେହି ବ୍ୟସ୍ତ ହେବେନି ଯେ ରେଜଲ୍ଟ କେବେ ପବ୍ଲିକେସନ୍ ହେବ କି କ'ଣ। ସାଙ୍ଗେ ସାଙ୍ଗେ ଆପଣ ଟେଷ୍ଟ ଦେଇସାରିଲେ ଆପଣଙ୍କୁ ୱିଦିନ୍ ମାନେ ସେ ମାନେ ଯେଉଁ ମାନେ ଟାଇମ୍ର ଟେଷ୍ଟ ନୁହଁ ଯେ ଟେଷ୍ଟ ସିଡ୍ୟୁଲ୍ର ଯେଉଁ ଟାଇମ୍ ରହିଛି, ସେ ଟାଇମ୍ ପରେ ଆପଣଙ୍କୁ ଆନ୍ସର୍ ପାଇଗଲେ, ଦେନ୍ ତା ପରଦିନ ଆପଣ ର୍ୟାଙ୍କ ବି ପାଇଯିବେ। ଆପଣଙ୍କର କ୍ଲାସ୍ ୱାଇଜ୍ ର୍ୟାଙ୍କ କେତେ କେତେ ରହିଲା, ଆପଣ ନିଜେ ପିଲାଙ୍କୁ ଜାଣିପାରିବେ ଯେ ପିଲା କେତେ କ'ଣ ଷ୍ଟାଟସ୍। ଏଇ ପ୍ରୋଫାଇଲ୍କୁ ଯାଇକି ଆପଣ ଯେଉଁ ଆସୁଛି ପିଲାଙ୍କର ଏଇଠି ପରଫର୍ମାନ୍ସ ସେକ୍ସନରେ ଆପଣ ଦେଖିପାରିବେ ଯେ ପିଲା ଏଇଠି ଯେହେତୁ କିଛି ଟେଷ୍ଟ ଆଲୋକେଟ୍ ହେଇନି, ପିଲା କେତେ କ'ଣ ରଖିଲା କ'ଣ ନାହିଁ, ଆପଣ ଏଇଟା ଏଇଠୁ ଇଜିଲି ଜାଣିପାରିବେ। ଦେନ୍ ଜିନିଷ ହେଉଛି ସେଇ ତ 1 ଆୱାର ପ୍ରସନ୍ ଯେତିକି ଏକ୍ଜାମ୍ ଟାଇମ୍ରେ ଟିକେ କାଇଣ୍ଡଲି ଧ୍ୟାନ ଦେବେ। ଆଉ ପିଲାମାନେ ତ କେହି ଚିଟ୍ କରିପାରିବେନି ତ କମନ୍ କଥା। ଦେନ୍ ଇନଷ୍ଟ୍ରକ୍ସନ୍ ପ୍ରତି ଏକ୍ଜାମ୍ର ମାନେ ଆପଣଙ୍କୁ ପ୍ରପରଲି ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ ଯେ କିପରି ଏକ୍ଜାମ୍ ଆଟେଣ୍ଡ କରିବେ, କ'ଣ କ'ଣ ନାହିଁ। ଦେନ୍ ଆମେ ଯିବା ଏକ୍ଜାମ୍ ସେକ୍ସନ୍କୁ। ସମସ୍ତଙ୍କ ବ୍ୟାଚେସ୍ ଏମିତି ଶୋ କରୁଥିବ। ଯେଉଁ ଯେଉଁ କ୍ଲାସ୍ର ଯେଉଁ ଯେଉଁ ପିଲାଙ୍କର ଯେଉଁ ଯେଉଁ ବ୍ୟାଚ୍, କେବଳ ତାଙ୍କୁ ସେଇଟା ଶୋ କରୁଥିବ। ଯେହେତୁ ଏଇଟା ଟ୍ରାଏଲ୍ ପାଇଁ ମୁଁ ଗୋଟେ ଏକ୍ଜାମ୍ ସିଡ୍ୟୁଲ୍ କରାହେଇଛି, ଆପଣଙ୍କୁ ଦେଖେଇ ଦେଉଛି। ଆପଣଙ୍କୁ ଦେଖେଇ ଦେଉଛି। ବ୍ୟାଚେସ୍କୁ ଯାଇକି ଏଗେନ୍ ଯେଉଁ ଯେଉଁ କ୍ଲାସ୍ରେ ବ୍ୟାଚେସ୍ ଥିବ, ସେଇ କ୍ଲାସ୍ରେ ତାଙ୍କର ଶୋ କରିବ। ଦେନ୍ ବ୍ୟାଚେସ୍କୁ ଗଲା ପରେ ପର ଯେଉଁ ଟ୍ୟାବ୍ରେ ଅଛି, ଆଉ ସମସ୍ତଙ୍କର ତ ଏହି ଟ୍ୟାବ୍ ଶୋ କରୁଥିବ: overview, attendance, assignment, announcement, test. ବର୍ତ୍ତମାନ ଆମେ ଯେଉଁ ପୂର୍ବରୁ ଦେଖିଥିଲେ ଯେ ସିଡ୍ୟୁଲ୍ ଟାଇମ୍ରେ ଆପଣଙ୍କୁ ଆଟେମ୍ପ୍ଟର ଅପସନ୍ ଆସିବ ଭାରି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆଟେମ୍ପ୍ଟ ଅପସନ୍। କାରଣ ମୁଁ ଏଇଟା ସ୍କ୍ରିନ୍ ରେକର୍ଡ଼ ନ କରିକି ଭିଡ଼ିଓ କରିବାର କାରଣ ହେଉଛି, ଯେହେତୁ ଆମର ମାନେ ଆମେ ତାକୁ ମାନେ ପ୍ରାଇଭେସି ଆମେ ମେଣ୍ଟେନ୍ କରୁଛୁ, ତେଣୁ ସ୍କ୍ରିନସଟ୍ କି ସ୍କ୍ରିନ୍ ରେକର୍ଡ଼ିଂ ଆମର ଆପ୍ରେ ଆଲାଉ ନାହିଁ। ତେଣୁ ଭିଡ଼ିଓ ଜରିଆରେ ଆପଣଙ୍କୁ ଦେଖାଉଛି। କ୍ଲାରିଟିରେ ମେ ବି ଇସ୍ୟୁ ରହିବ। I think ଆପଣ କାଲି ଯଦି ଭିଡ଼ିଓକୁ ଥରୋଲି ଦେଖିକି କାଲି ମାନେ ବେସିକାଲି ଟ୍ରାଏଲ୍ ଦେବେ, ତାହେଲେ ଜାଣିପାରିବେ। ଦେନ୍ ଆଟେମ୍ପ୍ଟକୁ ଗଲେ ସିଧା ଟାଇମ୍ ହେଇଗଲା, ସମସ୍ତେ ଆଟେଣ୍ଡ ଥିବେ, ଅପସନ୍ ଆସିଲା ଭାରି ମକ୍ ଟେଷ୍ଟ ଟ୍ରାଏଲ୍ ଆଟେମ୍ପ୍ଟ। ଆଟେମ୍ପ୍ଟ କଲେ ବେସିକାଲି ଏଠି ଗୋଟେ ଜେନେରାଲ ଇନଷ୍ଟ୍ରକ୍ସନ୍ ପଳେଇ ଆସିବ ଯେ ଏଇଟା ମାନେ ସିଷ୍ଟମ୍ ଜେନେରେଟେଡ୍, କିଛି ଅସୁବିଧା ନାହିଁ। ପୁରା ଆପଣ 5 ମିନିଟ୍ ବି ଯେଉଁ ଆପଣଙ୍କୁ ଟାଇମ୍ ଦିଆଯାଉଛି, ଥରୋଲି ତାକୁ ଆରାମସେ ପଢ଼ିପାରିବେ। ମାନେ ଭିଡ଼ିଓଟା ଲଙ୍ଗ୍ ହେଇଯିବ, ତେଣୁ ମୁଁ ଗୋଟେ ୱାନ୍ ବାଇ ୱାନ୍ ଇଜିଲି ଥରୋଲି ପଢ଼ୁନି। ପୁରା ଡିଟେଲ୍ସ ମାନେ ସବୁ ଟେଷ୍ଟର ଜେନେରାଲ ଇନଷ୍ଟ୍ରକ୍ସନ୍ ତ ଅଛି। ଆପଣ କାଲି ଯେତେବେଳେ ମକ୍ ଟେଷ୍ଟ ସରି, କାଲି ମାନେ ଭିଡ଼ିଓ ତ ଭିଡ଼ିଓ ପହଞ୍ଚିଲା ବେଳକୁ ଆଜି ହିଁ ହେଇଥିବ। ଆଜି ଯେତେବେଳେ ମକ୍ ଟେଷ୍ଟ ଦେବେ, ମକ୍ ଟେଷ୍ଟରେ ବି ଆପଣ ଏଟାକୁ ଦେଖିପାରିବେ କ'ଣ କ'ଣ ଅପସନ୍ ଅଛି। ଦେନ୍ ନେକ୍ସଟ କ୍ଲିକ୍ କଲେ, ନେକ୍ସଟ କ୍ଲିକ୍ କଲା ପରେ କରେଣ୍ଟ ଏକ୍ଜାମ୍ର କ'ଣ ଗାଇଡ଼ଲାଇନ୍ ଅଛି, ଟେଷ୍ଟ ଇନଷ୍ଟ୍ରକ୍ସନ୍ ଆମେ ଦେଖିଦେଲେ। Attend all the question, don't cheat, don't press back, stay this page finishing your exam. We request parents to don't help your children, only read the question for and put their answers according to children's thoughts. ଦେନ୍ ଆପଣଙ୍କ ଏଠି ସେକ୍ସନ୍ ପଳେଇ ଆସିଲା। ଆମର ଯେଉଁ ତିନିଟା ଫର୍ମାଟ୍ରେ, ସରି, ତିନିଟା କୋଶ୍ଚିନ୍ ପାଟର୍ନ ପଠାଇଥିଲା, multiple choice, fill in the blanks, true or false, ଏଇ ଟାଇପ୍ର କୋଶ୍ଚିନ୍ ପଳେଇ ଆସିଲା। ଇମ୍ପୋର୍ଟାଣ୍ଟ ଜିନିଷ ଏଠି ଦେଖନ୍ତୁ, "I have read the understand the instruction, agree and continue." ଏଠି ଗୋଟେ ଟିକ୍ ବକ୍ସ ଅଛି। ଟିକ୍ ବକ୍ସ ନ କଲା ମାନେ ଆଟେମ୍ପ୍ଟ ଟେଷ୍ଟ ଅପସନ୍ ଆପଣଙ୍କୁ ଶୋ କରିବ ନାହିଁ। ତେଣୁ କାଇଣ୍ଡଲି ପ୍ରଥମେ ଏଟାକୁ ଚେକ୍ ବକ୍ସକୁ ଟିକ୍ ମାରିବେ, ଦେଖିଦେବେ ବ୍ଲୁ ଟିକ୍ ଆସିଲା ନା ନାହିଁ। ଦେନ୍ ଆପଣଙ୍କୁ ଆଟେମ୍ପ୍ଟ ଟେଷ୍ଟ ଆସିବ, ଅପସନ୍ ଆସିବ। ପୁନଶ୍ଚ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଭିଡ଼ିଓଟାକୁ ଭଲରେ ଦେଖନ୍ତୁ, ଥରୋଲି ବୁଝିଯାଆନ୍ତୁ, ଯେମିତି ସଣ୍ଡେ ଦିନ କି ଅପକମିଂ ଏକ୍ଜାମ୍ରେ ଆପଣଙ୍କୁ ହଇରାଣ ହେବାକୁ ପଡ଼ିବ ନାହିଁ। ଦେନ୍ ଆଟେମ୍ପ୍ଟ ଟେଷ୍ଟକୁ କ୍ଲିକ୍ କଲେ, ବାସ୍, ଆଟେମ୍ପ୍ଟ ଟେଷ୍ଟକୁ କ୍ଲିକ୍ କଲା ମାନେ ଆପଣଙ୍କର ଡାଇରେକ୍ଟ କୋଶ୍ଚିନ୍ ପୋର୍ସନକୁ ପଳେଇ ଆସିଲା। ଉପରେ ଏଠି ଦେଖନ୍ତୁ, ଟପ୍ କର୍ଣ୍ଣରରେ ଦେଖନ୍ତୁ, ଟାଇମ୍ 10 ମିନିଟ୍ ଟାଇମ୍ ଅଛି। କେତେ ମିନିଟ୍ ଆପଣଙ୍କର ଲସ୍ ହେଉଛି, ମାନେ ସରି, ଲସ୍ ତ ନୁହଁ, କେତେ ମିନିଟ୍ ଆପଣ ଆଟେଣ୍ଡ କଲେ, କେତେ ମିନିଟ୍ ଆପଣଙ୍କ ଚାଲିଛି। ଦେନ୍ ସେକେଣ୍ଡ ଟ୍ୟାବ୍ରେ କ'ଣ ଆସୁଛି? କୋଶ୍ଚିନ୍ ପାର୍ଟ ମାନେ ଯେଉଁ ଇଏ ଫେଜ୍ ମାନେ ଭେରାଇଟି ଭେରାଇଟି ଡିପାର୍ଟମେଣ୍ଟ, ଯେମିତି ରହିଲା multiple choice question, fill in the blanks, true or false। ଆପଣ ଚାହିଁଲେ ଏଇଠୁ ବି ତାକୁ ସୁଇଚ୍ କରିପାରିବେ। ମନେକର ସପୋଜ୍ ଆପଣଙ୍କର ମଲ୍ଟିପୁଲ୍ ଚଏସ୍ ପରି କରିବାର ଅଛି, ଏଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ପିଲା ଉପରେ ଡିପେଣ୍ଡ କରେ। ଦେନ୍ ଆପଣ fill in the blanks click କରିଦେଲେ। ଯେମିତି ଆପଣଙ୍କ ମନେକର ଟ୍ରୁ ଅର୍ ଫଲ୍ସ ଆଗ ଅଛି, ଦେନ୍ ଟ୍ରୁ ଅର୍ ଫଲ୍ସ କ୍ଲିକ୍ କରିଦେଲେ, ଏଇଠି ଯେଉଁ ଆରୋ ଅଛି, ଏଇ ଆରୋ ମାଧ୍ୟମରେ ଆପଣ ତାକୁ ଇଣ୍ଟରଚେଞ୍ଜ କରିପାରିବେ। ଉପର ଆରୋ ମାଧ୍ୟମରେ ଆପଣ ତାକୁ ଇଣ୍ଟରଚେଞ୍ଜ କରିପାରିବେ। ଦେନ୍ ଆମେ ଯିବା, ତାପରେ କ'ଣ ଅଛି ଉପରେ ଦେଖନ୍ତୁ। ଏଇଠି ବି ଟାଇମର୍ ଯାଉଛି, ଟାଇମର୍ ଏଠି ବି ରନିଂ ଅଛି ଯେ କେତେ ସମୟ ଯାଇଛି ପୁରା। ଏଠି ବି ଟାଇମର୍ ଅନ୍ ଅଛି, ଉପରେ ବି ଟାଇମର୍ ଅନ୍ ଅଛି। ଡବଲ୍ ଡବଲ୍ ଟାଇମର୍ ପିଲାଙ୍କ ପାଇଁ ଅଛି। ଦେନ୍ ଆସିଲା କୋଶ୍ଚିନ୍ ଉପରକୁ ଯିବା। କୋଶ୍ଚିନ୍ ତ ଜେନେରାଲି ଆମେ କମନ୍ ଗୋଟେ ଜେନେରାଲ ନଲେଜ ହିସାବରେ କୋଶ୍ଚିନ୍ ଆମେ ଦେଇଛୁ। ଏଇଟା ଯେହେତୁ ମକ୍ ଟେଷ୍ଟ, କିଛି ଆବଶ୍ୟକତା ନାହିଁ। ଆପଣ ଚାହିଁଲେ ଗୋଟେ ଯେଉଁ ମାନେ ଠିକ୍ ଅବଶ୍ୟ କରିବେ, ସମସ୍ତେ ଯାହା ଯାହା ନିଜ ଅନୁସାରେ ଚୁଜ୍ କରିବେ। ଦେଖନ୍ତୁ, "Which is the current Chief Minister of Odisha?" Mohan Charan Majhi. ଦେନ୍ ଦେଖନ୍ତୁ, ତଳେ ଅଛି ଗୋଟେ ପ୍ରିଭିୟସ୍ ଅପସନ୍ ଗୋଟେ, save and next, save and next option ଗୋଟେ। ଆମେ କ'ଣ କରିବା? ମନେକର ଆପଣଙ୍କର ସରିଗଲା, କୋଶ୍ଚିନ୍ଟି ସରିଗଲା, ଦେନ୍ ଆପଣ ମାରିବେ ସେଭ୍ ଆଣ୍ଡ ନେକ୍ସଟ। ଦେନ୍ କ'ଣ? National flowers of India, national flowers of India choose କରିଦେଲେ। ସପୋଜ୍ ଆପଣଙ୍କୁ ଏଇଟା କ'ଣ ଗୋଟେ ଡାଉଟ୍ ଲାଗିଲା ଯେ ନାଇଁ, ମୁଁ ଶେଷକୁ ଦେଖିବି, ମାନେ ମୁଁ ଯେତେବେଳେ ସବୁ କୋଶ୍ଚିନ୍ ସରିଯିବ ମୁଁ ଶେଷକୁ ଦେଖିବି ଯେ କେଉଁଟା ମୋର ଅଛି ଡାଉଟ୍ ରହିଲା, ମାନେ କେଉଁଟା ମୁଁ ମାର୍କ ଫର୍ ରିଭ୍ୟୁ ପାଇଁ ମାରିଛି। ଏଇଠି ଯେଉଁଟା ଅପସନ୍ ଅଛି, ଯେଉଁଟାକୁ କ୍ଲିକ୍ କରିଦେଲେ ଆପଣ ମାର୍କ ଫର୍ ରିଭ୍ୟୁ ହେଇଗଲା। ମାନେ ଏଇଟା ଆପଣ ଆନ୍ସର୍ ଦେଇଛନ୍ତି, କିନ୍ତୁ ଯଦି ଆପଣ ପୁଣି ପୁନର୍ବାର ଦେଖିବାକୁ ଚାହିଁବେ ଯେ ମୁଁ କ'ଣ ଠିକ୍ କରିଛି କି ଭୁଲ କରିଛି, ସେଇଟା ବି ଆପଣ ମାର୍କ ଫର୍ ରିଭ୍ୟୁ ମାରିପାରିବେ। ଦେନ୍ ସେକ୍ସନ୍ ଆସିଲା ଆପଲ୍ is dash. ଏଇଟା ହେଉଛି, ଦେଖନ୍ତୁ, ଏଇଟା importance of fill in the ବ୍ଲାଙ୍କ୍ସରେ କ'ଣ କରିବେ ନା ପ୍ରପର୍ ଆନ୍ସର୍ ଦେବେ। ସପୋଜ୍ ଆପଣଙ୍କୁ ଲେଟର୍ ବି ମିଷ୍ଟେକ୍ ରହୁଛି, ତେଣୁ ଆମର ଯେହେତୁ ପାର୍ସିଆଲ୍ ମାର୍କିଂ ନାହିଁ, ତେଣୁ ଆପଣ କମ୍ପଲସରି ଏଟାକୁ ଟିକେ ଧ୍ୟାନ ଦିଅନ୍ତୁ, ପ୍ରପର୍ ଆନ୍ସର୍ ଲେଖିବେ। ଆପଲ୍ is କ'ଣ? ଫ୍ରୁଟ୍। ସ୍ପେଲିଂ ବି ମଧ୍ୟ ଠିକ୍ ଯଦି ଭୁଲ ଲେଖିବେ, ଦେନ୍ ଆପଣଙ୍କର ମାର୍କ ଆଲୋକେଟ୍ ହେବ ନାହିଁ। ଏଇଟା ଧ୍ୟାନର ସହ ଦେଖନ୍ତୁ। ଦେନ୍ ସେଭ୍ ଆଣ୍ଡ ନେକ୍ସଟ ମାରିଲେ। ଦେନ୍ ଆସିଲା 2 + 2 is equal to 4। ବ୍ରାକେଟ୍ରେ କ'ଣ ଅଛି? ଅପସନ୍ ବି ଅଛି। ଅପସନ୍ ଚୁଜ୍ କଲେ ଇଣ୍ଟିଜର କୋଶ୍ଚିନ୍ ଇଣ୍ଟିଜର ହିଁ ପୁଟ୍ କରିବେ, ଆଉ ନ୍ୟୁ ସରି ଇଣ୍ଟିଜର କୋଶ୍ଚିନ୍ ଇଣ୍ଟିଜର ହିଁ ବ୍ରାକେଟ୍ରେ ପୁଟ୍ କରିବେ। Then save and next. Then I have nine legs। ଏଇଟା ଆସିଲା ଆମର କ'ଣ? True false section. I have nine legs, false, ସମ୍ପୂର୍ଣ୍ଣ ଭୁଲ କୋଶ୍ଚିନ୍। ଦେନ୍ ଆମେ ସବୁ ଯେତେବେଳେ କୋଶ୍ଚିନ୍ ଆପଣଙ୍କର ସରିଯିବ, ପୁରା ଲାଷ୍ଟ ପେଜ୍ରେ ଆପଣଙ୍କୁ ସବମିଟ୍ ଅପସନ୍ ଆସିବ। ସବମିଟ୍କୁ କ୍ଲିକ୍ କଲେ, ସବମିଟ୍ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଆପଣଙ୍କର ଦେଖେଇଦେବ ଯେ ଟାଇମ୍ ରିମେନିଂ କେତେ, ଟୋଟାଲ୍ କୋଶ୍ଚିନ୍ ଥିଲା କେତେ, ଆପଣ କେତୋଟା ଆନ୍ସର୍ ଦେଇଛନ୍ତି ବି ଏଠି ଶୋ କରିବ, କେତୋଟା ମାର୍କ ଫର୍ ରିଭ୍ୟୁ ଦେଇଛନ୍ତି ବୋଲି ଶୋ କରିବ। ଯେଉଁଟା ଆପଣଙ୍କର ମାର୍କ ଫର୍ ରିଭ୍ୟୁ, ମନେକର ଆପଣ ପୁନର୍ବାର ଚାହୁଁଛନ୍ତି ଯେ ନାଇଁ, ମୁଁ ତାକୁ ପୁନର୍ବାର ଦେଖିବି, କ'ଣ କରିବେ? ଜେନେରାଲି ବ୍ୟାକ୍ କରିବେ, ଟିକେ ଓଭରଲୁକ୍ କରିଦେବେ କୋଶ୍ଚିନ୍ ଗୁଡ଼ା। ଏଇଠି ଦେଖନ୍ତୁ, ଏଇଟା ଆପଣଙ୍କର ଟିକ୍ ମାର୍କ ଅଛି, ଏଇଟା ଆପଣ ମାର୍କ ଫର୍ ରିଭ୍ୟୁ କରିଥିଲେ। ଯଦି ଆପଣଙ୍କର ଇଚ୍ଛା, ଏଇ ଅପସନ୍କୁ ଆପଣ ସିଲେକ୍ଟ କରିବେ, ନ କରିପାରିବେ। ସବୁ ସରିଲା, ସରିଯାଇଛି ଆପଣଙ୍କର। ସେଭ୍ ଆଣ୍ଡ କ୍ଲିକ୍ କଲେ, ଦେନ୍ ଆସିଲା ଲାଷ୍ଟରେ ସବମିଟ୍ ଟେଷ୍ଟ। ସବମିଟ୍ ଟେଷ୍ଟ ଯେତେ ପର୍ଯ୍ୟନ୍ତ ନ କରିଛନ୍ତି, ଆପଣଙ୍କର କୋଶ୍ଚିନ୍ ସବମିଟ୍ ହେବ ନାହିଁ। ସବମିଟ୍ ଟେଷ୍ଟ ମାରିଲେ ଆପଣଙ୍କର ସ୍କୋର୍ ସାଙ୍ଗେ ସାଙ୍ଗେ ପଳେଇ ଆସିଲା ଯେ ଆପଣଙ୍କର ଟୋଟାଲ୍ କୋଶ୍ଚିନ୍ କେତେଟା ରହିଲା। ସପୋଜ୍ ମୋର ଏଇଠି ତିନିଟା କରେକ୍ଟ ଭୁଲ ଥାନ୍ତା, ତାହେଲେ ଭୁଲ ଆନ୍ସର୍ ବି ତିନିଟା ଦେଖେଇଥାନ୍ତା। ଆନ୍ସର୍ ସମସ୍ତଙ୍କର ପଳେଇ ଆସିଲା। ଆଉ ଟିକେ ଆପଣ ତଳୁ ଇମ୍ଫାସିସ୍ ବି କରିପାରିବେ, ମୋର କେଉଁ କେଉଁ ସେକ୍ସନ୍ରେ କେତେ କେତେ ମାର୍କ ରହିଲା, ଫିଲ୍ ଇନ୍ ବ୍ଲାଙ୍କ୍ସରେ କେତେ, ଟ୍ରୁ ଫଲ୍ସରେ ମୋର କେତେ ରହିଲା। ଏଇଟା ବେସିକାଲି ଆପଣ ମାନେ ଜାଣିଲେ ବି, ମାନେ ଟେଷ୍ଟ ଦେଇଥିଲେ ବି, ଦେଲା ପରେ ହିଁ ହେବ। ଦେନ୍ ଏଠି ଆପଣ ଡାଟାବେସ୍ଟାକୁ ଡାଉନଲୋଡ଼୍ ବି କରିପାରିବେ। ସେ ଡାଉନଲୋଡ଼୍ ହେଇଯାଇଥିବ। ଡାଉନଲୋଡ଼୍ରେ ମାନେ ଡାଉନଲୋଡ଼୍ କଲା ପରେ ଏପରି ଇଣ୍ଟରଫେସ୍ ଶୋ କରିବ। କେତେ ମାର୍କ କେଉଁଥିରେ ରହିଲା, ଯେମିତି ବେସିକାଲି ଆମେ ଦେଖୁଥିଲେ, ତାର ଡାଉନଲୋଡ଼୍ ଭର୍ସନ୍ ହେଉଛି ଏଇଟା, ଆଉ କ'ଣ? ଏଇଟା ରହିଲା ଆମର ଟେଷ୍ଟ ଇଏ। ଏଇଠୁ ବି ଆପଣ ମାନେ ଏକ୍ଜାମ୍ ସରିଲା ପରେ ଯେଉଁ ଟେଷ୍ଟରେ ଥିବ, ସେଇଠି ଯାଇକି ଆପଣ ଭ୍ୟୁ ରିପୋର୍ଟ ବି ଦେଖିପାରିବେ। ଏଇଟା ରହିଲା ଆଜିର ଡିଟେଲ୍ସ ଭିଡ଼ିଓ। ତେଣୁ ଆପଣଙ୍କୁ ପୁନଃ ଅନୁରୋଧ, କାଇଣ୍ଡଲି ଏଇଟାକୁ ମକ୍ ଟେଷ୍ଟଟାକୁ ଆଟେଣ୍ଡ କଲା ପରେ ଆପଣ ଥରୋଲି ଦେଖିବେ ଯେ ଜିନିଷ କ'ଣ କେମିତି ହେଉଛି। ଟେଷ୍ଟର ଟାଇମ୍ ଟେବୁଲକୁ ଧ୍ୟାନ ଦେବେ, ଆଉ ବେସିକାଲି କେହି ଚିଟ୍ ହେରିକା କରିବେ ନାହିଁ। ଆଉ ଯାହା ବି ଡାଉଟ୍ ରହିଲା, ଆଜି ହିଁ ପଚାରନ୍ତୁ, ରବିବାରକୁ ଜିନିଷ ରଖନ୍ତୁନି। ଆଜି ଟେଷ୍ଟ ଦେଲେ, ଆଜି ଦେଖିଲେ ମୋର କେଉଁଟା ଅସୁବିଧା ରହୁଛି, କେଉଁଟା ମୁଁ ବୁଝିପାରୁନି, କେଉଁଟାରେ ମୋ ପ୍ରୋବ୍ଲେମ୍ ରହୁଛି, ଆଜି ହିଁ ଥରେ କରିଦିଅନ୍ତୁ। ମକ୍ ଟେଷ୍ଟଟା ଯଦି ସମସ୍ତଙ୍କର ଭଲରେ ଆସୁଛି ହେରି, ମାନେ କିଛି ନୋ ଲ୍ୟାଗ୍ ଇସ୍ୟୁ ରହୁଛି, ତେଣୁ ସଣ୍ଡେ ଦିନ ଏକ୍ଜାମ୍ ସିମଲେସଲି ଆପଣ ଆଟେଣ୍ଡ କରିପାରିବେ। ତ thank you. ଯାହା ବି ଅସୁବିଧା ରହିବ, ଆପଣ କଣ୍ଟାକ୍ଟ କରିବେ। ଧନ୍ୟବାଦ।